ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆଜି ସଂକ୍ରାନ୍ତିରେ ରାତିରେ କ'ଣ ଖାଇମି ଭାବିଲି। ସୁଜି କିଛି ଆଉ ଥିଲା, ତାକୁ ଦହି ପକାଇକି ଗୋଳେଇକି ରଖିଦେଲି କିଛି ସମୟ। ଆଉ ଏଠି ପରିବା ବନେଇକି ରଖିଛି, ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, ଗାଜର ଆଉ ଗ୍ରୀନ୍ ମଟର। ବାକି ଏତିକି ନେଇଗଲି ଆଉ ପ୍ୟାନ୍ ଗୋଟେ ବସେଇକି ଗରମ କରିଦେଲି ଆଉ ପିଆଜ କିଛି ପକାଇଦେଲି ଆଉ ପରିବା ଯେତିକି କାଟିକି ରଖିଥିଲି ତାକୁ ସବୁ ପକାଇକି ସନ୍ତୁଳି ଦେଲି। ସନ୍ତୁଳି ଦେଲା ପରେ ସନ୍ତୁଳାଟା ହେଇଗଲା। ମୁଁ ସୁଜିରେ ଗୋଳେଇ ଦେଲି। ଗୋଳେଇକି ଆଉ ଗିନା 2ଟା ନେବି, ଗିନାରେ ତେଲ ଟିକେ ପକାଇଦେଲି। ତେଲ ଟିକେ ପୁରା କଭର୍ କରିଦେଲି ତେଲ ଆଉ ଏଠି ଢାଳିଦେଲି। ଢାଳି ଦେଇକି ତାଟିଆରେ ତାକୁ ବସେଇଦେବା। ଦେଖନ୍ତୁ, ପାଣି ଗରମ ହେଇଯାଇଛି, ତାକୁ ହେଇ ବସେଇଦେଲି। ବସେଇ ଦେଲା ପରେ ତାକୁ ଢାଙ୍କି ଦେବି। କିଛି ସମୟ ପରେ ଆଉ ଆମର ଏଠି ହେଇଯିବ। ଆଉ ଦେଖନ୍ତୁ, ଆମର ଏଠି ଅଲରେଡ଼ି ହେଇସାରିଲାଣି। ଆଉ ଆମର ରାତି ଖାଇବାଟା ଆଉ କିଛି ନାହିଁ, ଏତିକି ବାକି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ପୁରା ନରମ ହେଇଛି। ଆଉ ମୋ ପୁଅ 2ଟା ପୁରା ଭାରି ଖୁସି, କହିଲେ ଆମେ ଟିକେ ଚାଖିମୁ କେମିତିଆ ହେଇଛି। ଦେଖନ୍ତୁ, ମୁଁ ତ ଖାଇନି, ପନିପରିବା ସବୁ ପଡ଼ିଛି ନା, ବହୁତ ଭଲ ଲାଗିବ।